ମୁଁ ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟଠାରେ ଉପସ୍ଥିତ ହୋଇଯାଇଛି। ଆପଣ ଦେଖିପାରୁଥିବେ ରାଜ୍ୟ ସଂଗ୍ରହାଳୟର ଠିକ୍ ସମ୍ମୁଖରେ ମୁଁ ଠିଆ ହୋଇଛି, ବା ଷ୍ଟେଟ୍ ମ୍ୟୁଜିୟମ, ରାଜ୍ୟ ସଂଗ୍ରହାଳୟ ବା ଷ୍ଟେଟ୍ ମ୍ୟୁଜିୟମ। ତ ସେପଟରେ ଦେଖିପାରୁଥିବେ ଆପଣ ଉତ୍କଳ ଗ୍ୟାଲେରିଆର ସପିଂ ମଲ୍ଟି ଆପଣ ସେପଟରେ ଅଛି, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ ରାଜ୍ୟ ସଂଗ୍ରହାଳୟ ବା ଷ୍ଟେଟ୍ ମ୍ୟୁଜିୟମ। ଚାଲନ୍ତୁ ଟିକେଟ୍ କାଉଣ୍ଟର୍ରୁ ଏବେ ଟିକେଟ୍ଟି କରିନେବା। ଟିକେଟ୍ର ମୂଲ୍ୟ ମାତ୍ର 20 ଟଙ୍କା ରହିଅଛି, ଆପଣ 20 ଟଙ୍କା ଦେଇକରି ଟିକେଟ୍ଟି କରିପାରିବେ। ଯଦି ଆପଣମାନେ ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଗାଡ଼ି ନେଇକରି ଆସିଛନ୍ତି, ତାହେଲେ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ବହୁତ ବଡ଼ ପାର୍କିଂର ପ୍ଲେସ୍ ଅଛି, ଯେଉଁଦ୍ୱାରା ଆପଣମାନେ ବେଫିକରରେ ପାର୍କିଂ କରିପାରିବେ। ଏବଂ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଏକ ସୁନ୍ଦର ପାର୍କଟିଏ ମଧ୍ୟ ଅଛି, ଯେଉଁଠାରେ ଆପଣ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଶେୟାର ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ମ୍ୟୁଜିୟମ ଭିତରେ ବୁଲି ଆସିବା। ଦେଖନ୍ତୁ କିନ୍ତୁ କେତେ ସୁନ୍ଦର ଭାବରେ କରାଯାଇଛି। ଆପଣ ଦେଖୁଛନ୍ତି ମୁକ୍ତେଶ୍ୱର ଟେମ୍ପୁଲର ଏକ ଝଲକ, ତା ସହିତ ଏପଟେ ଦେଖିପାରିବେ ଆପଣମାନେ ନୌ ବାଣିଜ୍ୟର ପୁରାତନ କାଳର ଏକ ଝଲକ ମଧ୍ୟ ଆପଣମାନେ ଦେଖିପାରିବେ। ଚାଲନ୍ତୁ ବୁଲି ଦେଖିବା ପୁରାତନ ଯୁଗର ଅସ୍ତ୍ରଶସ୍ତ୍ର।
ଚାଲନ୍ତୁ ବୁଲିବା ପ୍ରତ୍ନତତ୍ତ୍ୱ ବିଭାଗ। ଆପଣ ଦେଖୁଛନ୍ତି ପୁରାତନ କାଳର ନିଖୁଣ କାରୁକାର୍ଯ୍ୟର କିଛି ପ୍ରତିମା।
ଆସନ୍ତୁ ଦେଖିବା ମୁଦ୍ରା ବିଭାଗ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଇଣ୍ଡୋନେସିଆର ମୁଦ୍ରା ଗୁଡ଼ିକ। ବର୍ତ୍ତମାନ ଯାହା ଦେଖୁଛନ୍ତି ଇଣ୍ଡୋନେସିଆର ମୁଦ୍ରା ଗୁଡ଼ିକ। ଏଗୁଡ଼ିକ ବ୍ରିଟିଶ ଯୁଗର ମୁଦ୍ରା। ଆପଣ ଦେଖିପାରୁଛନ୍ତି ବ୍ରିଟିଶ ଯୁଗର ମୁଦ୍ରା ଗୁଡ଼ିକ। ମୋଗଲ ସମୟର ମୁଦ୍ରା, ବର୍ତ୍ତମାନ ଦେଖିପାରୁଛନ୍ତି ମୋଗଲ ସମୟର ମୁଦ୍ରା ଗୁଡ଼ିକ। ଫାଇନାଲି ଆମେ ଆଧୁନିକ ଯୁଗର ମୁଦ୍ରା ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ୟୁଜ୍ କରୁଥିବା ମୁଦ୍ରା ଗୁଡ଼ିକ ଆପଣମାନେ ଦେଖିପାରିବେ ଏଇଠି। ତା ସହିତ ପୁରାତନ କିଛି 25 ପଇସା, 10 ପଇସା, 5 ପଇସା ଆପଣ ମଧ୍ୟ ଏଇଠି ଦେଖିପାରିବେ। ବାଦ୍ୟଯନ୍ତ୍ର ବିଭାଗ, ଆପଣମାନେ ଦେଖିପାରୁଛନ୍ତି ପୁରାତନ ଯୁଗର କିଛି ବାଦ୍ୟଯନ୍ତ୍ର ଯାହା ବର୍ତ୍ତମାନ ଦେଖିବା ଦୁର୍ଲଭ। ଆପଣମାନେ ବର୍ତ୍ତମାନ ସୁଦ୍ଧା ବି ଆପଣ ଆସିଲେ ଏଠାକୁ ଦେଖିପାରିବେ ପୁରାତନ ଯୁଗର ବାଦ୍ୟଯନ୍ତ୍ରମାନ। ବର୍ତ୍ତମାନ ଦେଖିପାରୁଛନ୍ତି ଇଂଲଣ୍ଡର କୁଇନ୍ ରାଣୀ ଭିକ୍ଟୋରିଆଙ୍କ ମୂର୍ତ୍ତି। ବର୍ତ୍ତମାନ ଦେଖିପାରୁଥିବେ ପୂର୍ବକାଳରେ ୟୁଜ୍ ହେଉଥିବା କିଛି ପିତ୍ତଳ ଜିନିଷ ବା କଂସା ବାସନ। ଓଡ଼ିଶାକୁ ପାଖରୁ ଦେଖିବାକୁ ନିହାତି ଆସନ୍ତୁ ଥରେ ଭୁବନେଶ୍ୱର ସ୍ଥିତ କଳ୍ପନା ସ୍କୋୟାରର ଷ୍ଟେଟ୍ ମ୍ୟୁଜିୟମ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଚ୍ୟାନେଲଟି ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।